ପୁଅ ଗଲା ଦିନୁ ଆଜ୍ଞା, ଆମେ ଠିକ୍ସେ ଖାଇବା ପିଇବା କିଛି ନାହିଁ। ଆମେ କାହା ବି ମନ ଭଲ ନାହିଁ। ମୁଁ ତାକୁ କେବେ ମୁଁ ନିଜ ପୁଅଠୁ ଅଲଗା ଭାବିନଥିଲି। ବାସ୍, ମୁଁ ଚାହୁଁଛି ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ, ଆଉ କିଛି ନାହିଁ, କିଛି ନାହିଁ ଆଜ୍ଞା। ବେଳେ ଖାଇଲେ ବେଳେ ଖାଉନୁ। ବାସ୍, ଡ୍ୟୁଟି କରିବାର ଅଛି ବୋଲି ମୁଁ ମୋର କାମ କରୁଛି, ଆଉ କିଛି ନାହିଁ। ମୋ ପୁଅକୁ ପାଇବା ପାଇଁ ସବୁ କିଛି, ସବୁ ଅଫିସକୁ ଦୌଡ଼ୁଛି। କେଉଁଠିକି ଗଲେ କ'ଣ ହେବ, ଦିନ ରାତି ମୁଁ ସେ ଚିନ୍ତା ଲାଗିଛି। କେହି ବି ମୋ କଥା ଶୁଣୁନାହାନ୍ତି। ପୋଲିସ ବି ଇନଭେଷ୍ଟିଗେସନ୍ ଠିକ୍ସେ କରୁନି, କିଛି ନାହିଁ। ଏପର୍ଯ୍ୟନ୍ତ ଆରମ୍ଭ ବି କରିନି। ମୁଁ ମୋ ଦିନ ଗଢ଼େଇ ଚାଲିଛି। ମୁଁ 15 ଦିନ ହେଇଗଲାଣି ମୋ ଛୁଆ ପାଇଁ ମୁଁ ଏବେ ବି ବାଟ ଚାହିଁ ବସିଛି। 7 ବର୍ଷ ହେଲା ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲେ, ସେହି ପୁଅ କାହ୍ନାକୁ ଭେଟିବା ପାଇଁ ମା ଯଶୋଦାକୁ ମନା। ମାସେ ହେଲା ନିଜ ପାଳିତ ପୁଅକୁ ନ ଦେଖି ଅହୋରାତ୍ର ଝୁରି ଝୁରି କାନ୍ଦୁଥିବା ଯଶୋଦାଙ୍କୁ ବୌଦ୍ଧ ଶିଶୁ ସୁରକ୍ଷା ମଙ୍ଗଳ ବିଭାଗ ଲଗାଇଛି ଏଭଳି କଟକଣା। ଯଶୋଦାଙ୍କ ଅପରାଧ ଏହା ଯେ ସେ ମାନବିକତା ଦୃଷ୍ଟିରୁ ଜଣେ ଅସହାୟ କୁଆଁରୀ ମାର ନିଷ୍ପାପ ଶିଶୁପୁତ୍ରକୁ ଆପଣେଇ ନେଇ ମାର ମମତା ଦେଇ ପୁତ୍ର ଭାବରେ ଲାଳନ ପାଳନ କରିଥିଲା। କେବଳ ସେତିକି ନୁହେଁ, ନିଜ ସର୍ଭିସ ବୁକ୍ରେ ଉତ୍ତରାଧିକାରୀ ମଧ୍ୟ କରିଥିଲେ। ହେଲେ ଏବେ ପୁଅ କେବେ ଘରକୁ ଫେରିବ, ବାଟ ଖୋଜୁଛି ମା। 2017 ନଭେମ୍ବର ମାସରୁ ମୋ ପାଖରେ, ତାକୁ ଜନ୍ମ ହେଲା ପରଠାରୁ ତାଙ୍କ ପରିବାର ଲୋକ ମୋତେ ହିଁ ଦେଇ ଦେଇଥିଲେ। ମୁଁ ତାକୁ ସେଇ ଦିନଠୁ ମୋ ପୁଅ ହିସାବରେ ତାକୁ ମୁଁ ଆଜି ପର୍ଯ୍ୟନ୍ତ ପାଳି ଆସିଛି। ଆଉ ଛୁଆ ଚୋରି ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଗୋଟେ ଏମିତି ଗରିବ ଫ୍ୟାମିଲି ଲୋକ, ସେମାନେ ତାଙ୍କ ମଜବୁରି ଲାଗି, ମୁଁ ଆଜି ଏଇଟା ସମସ୍ତଙ୍କ ସାମ୍ନାକୁ ଏବେ ଆଣିବାକୁ ଚାହୁଁନି, କିନ୍ତୁ ସେମାନେ ତାଙ୍କର ମଜବୁରି ଲାଗି ସେମାନେ ମୋତେ ଦେଇ ଦେଇଥିଲେ ସେ ଛୁଆକୁ। ଆଉ ସେମାନେ ବି ମଝିରେ ଆସିକି ଛୁଆକୁ ଦେଖି ଯାଆନ୍ତି। ସେ ଫ୍ୟାମିଲି ସହିତ ମୋର ସବୁ କିଛି କଥାବାର୍ତ୍ତା, ସବୁ କିଛି ଥିଲା। ବାସନ୍ତୀ ତାଙ୍କ ପାଳିତ ପୁଅର ଜନ୍ମ ପ୍ରମାଣପତ୍ର ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ତା ସତ୍ତ୍ୱେ ତାଙ୍କୁ ତାଙ୍କର ପାଳିତ ପୁଅକୁ ଫେରାଇବା ତ ଦୂରର କଥା, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଉ ନାହିଁ।